ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ପଣପଣା ସରକାରୀ କହ୍ନେଇକର ଉଚ୍ଚ ବିଦ୍ୟାଳୟରେ ଜାତୀୟ ରେଡ୍କ୍ରସ ତରଫରୁ ସଡ଼କ ସୁରକ୍ଷା ଅଭିଯାନ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଭକ୍ତବନ୍ଧୁ ନାୟକଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଖନ୍ଦାପଡ଼ା ଥାନାର ସବ୍ ଇନ୍ସପେକ୍ଟର ବିକ୍ରମ କେଶରୀ ମହାପାତ୍ର ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ଟ୍ରାଫିକ୍ ନିୟମ ଓ ରାସ୍ତାରେ କିପରି ସୁରକ୍ଷିତ ଭାବେ ଯାତାୟାତ କରିବାର ବିଭିନ୍ନ କୌଶଳଗୁଡ଼ିକ ବତାଇବା ସହିତ ଦୁର୍ଲଭ ଜୀବନକୁ କେବେ ଅକାଳରେ ଛଡ଼ିବାକୁ ଦେବା ନାହିଁ ବୋଲି ମତ ରଖିଥିଲେ। ସେହିପରି ଅନ୍ୟମାନଙ୍କ ମଧ୍ୟରେ ସିଦ୍ଧେଶ୍ୱର ମହାନ୍ତି, ବରିଷ୍ଠ ଶିକ୍ଷକ ଇନ୍ଦ୍ରଜିତ ସାହୁ, ଶିକ୍ଷୟିତ୍ରୀ ସ୍ମିତା ସାହୁ, କମଳା ଆଚାର୍ଯ୍ୟ, ଯଶୋମତୀ ପୃଷ୍ଟି, ଦିବାକର ବାରିକ, ଅନୁପମା ଦାସ, ହିରଣମୟୀ ପ୍ରଧାନ, ଗୁରୁପ୍ରସାଦ ମହନ୍ତ, ପ୍ରଭିଜିତ ସ୍ୱାଇଁ, ହଳଧର ଶିଅଳ, ସରୋଜ କୁମାର ସିଂ, ମନୋରଞ୍ଜନ ପଣ୍ଡା ଆଦି ମଞ୍ଚରେ ମଞ୍ଚାସୀନ ହୋଇ ଛାତ୍ରଛାତ୍ରୀଙ୍କୁ ସଡ଼କ ସୁରକ୍ଷା ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ବୁଝାଇଥିଲେ। ଏହି କାର୍ଯ୍ୟକ୍ରମରେ ବରିଷ୍ଠ ଶିକ୍ଷକ ଇନ୍ଦ୍ରଜିତ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଇନ୍ଦ୍ରଜିତ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ମୁଁ ପଣପଣା ହାଇସ୍କୁଲ ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ଭକ୍ତବନ୍ଧୁ ନାୟକ। ଆମର ବିଦ୍ୟାଳୟ ଏ ବର୍ଷ ଯେଉଁ ସଡ଼କ ସୁରକ୍ଷା ପକ୍ଷ ଚାଲିଛି ସେଇଥିରେ ଆମ ବିଦ୍ୟାଳୟ ଏ ବ୍ଲକରୁ ମନୋନୀତ ହେଇଛି। ସେଟାକୁ ଏୱାରନେସ୍ ପ୍ରୋଗ୍ରାମକୁ କେମିତି ସମସ୍ତଠାରେ ପହଞ୍ଚାଇବା ଆଉ ଆମେ ସେଥିପାଇଁ ଏଇଟା ଆଜି ଇନାଗୁରେସନ ଦିବସ। ଏଇ ଇନାଗୁରେସନ ଦିବସରେ ଆମର ଦୁଇଟି କାର୍ଯ୍ୟକ୍ରମ କରୁଛେ। ଗୋଟେ ହେଲା ଯେ ପିଲାମାନଙ୍କୁ ଆମେ ସଚେତନ କରିବୁ ଯେମିତି ଆଗକୁ ଆଉ ରୋଡ ଆକ୍ସିଡେଣ୍ଟ ହବନି, ଆଉ ସେଥିରେ ଯେଉଁ ମୃତାହତ ହେଉଛନ୍ତି ସେଥିରେ ଯେମିତି କମିବ ସେମାନେ ଜାଣିବେ ତଥା ଅନ୍ୟାନ୍ୟ ମାନଙ୍କୁ ଜଣେଇବେ। ଏଇଟା ହେଲା ଆମର ଏହାର ମୁଖ୍ୟ ଉଦ୍ଦେଶ୍ୟ। ଆଉ ଯେହେତୁ ଆମ ସ୍କୁଲ ଏଟା ମନୋନୀତ ହେଇଛି ଏ ପ୍ରୋଗ୍ରାମ କାର୍ଯ୍ୟକାରୀ କରିବା ପାଇଁ ଯେ ଏଟା 4 ମାସ ଧରି ଚାଲିବ, କେବଳ ଆଜି ନୁହଁ ଆମର 4 ମାସ ଧରି ପକ୍ଷ ଚାଲିବ। ଇଏ ଯେଉଁ ଏୱାରନେସ୍ ପ୍ରୋଗ୍ରାମ ଚାଲିବ, ପିଲାମାନେ ସଚେତନ ହେବେ ଏବଂ ସେମାନେ ଜଗିବେ ଯେମିତି ଆଉ ରୋଡ ଆକ୍ସିଡେଣ୍ଟ ନ ହବ। ଆଉ ସେ ଦୃଷ୍ଟିରୁ ଆମର ବିଦ୍ୟାଳୟ ମନୋନୀତ ହେଇଥିବାରୁ ମୁଁ ବହୁତ ଖୁସି ଏବଂ ଏ ଅଞ୍ଚଳବାସୀ ମଧ୍ୟ ଖୁସି, ପିଲାମାନେ ମଧ୍ୟ ବହୁତ ଖୁସି। ମୁଁ ଶ୍ରୀ ଇନ୍ଦ୍ରଜିତ ସାହୁ, କହ୍ନେଇକର ସରକାରୀ ଉଚ୍ଚ ବିଦ୍ୟାଳୟର ସହକାରୀ ଶିକ୍ଷକ। ଆଜି ଆମର ସଡ଼କ ସୁରକ୍ଷା ଯେଉଁ ପକ୍ଷ ଚାଲିଛି ସେ ପକ୍ଷ ପାଇଁ ଆମ ବିଦ୍ୟାଳୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହେଇଛି। ତ ଆପଣମାନେ ସମସ୍ତେ ଜାଣିଥିବେ ଯେ ଭାରତବର୍ଷ କାହିଁକି ସମଗ୍ର ପୃଥିବୀରେ ପ୍ରତ୍ୟେକ ଦିନ 3000 ଲୋକ ଆକ୍ସିଡେଣ୍ଟରେ ମରୁଛନ୍ତି। ଭାରତବର୍ଷରେ ମଧ୍ୟ ସେଇ ସମସ୍ୟା, ଓଡ଼ିଶାରେ ମଧ୍ୟ ସେଇ ସମସ୍ୟା। ତ এই ଆକ୍ସିଡେଣ୍ଟ ଜନିତ ମୃତ୍ୟୁକୁ ରୋକିବା ପାଇଁ ପୃଥିବୀରେ ବିଭିନ୍ନ ସରକାର ଏବଂ ଭାରତବର୍ଷର ସରକାର ମଧ୍ୟ ଚେଷ୍ଟିତ। ତେଣୁ এই ଆକ୍ସିଡେଣ୍ଟ କିଭଳି ଭାବରେ ରୋକାଯାଇ ପାରିବ ଏବଂ ରାସ୍ତାରେ କିଭଳି ଭାବରେ ଲୋକମାନଙ୍କର ନିରାପତ୍ତାକୁ ଜଷ୍ଟିଫାଏ କରାଯାଇ ପାରିବ ସେ ସଂକ୍ରାନ୍ତରେ ଆମର ସରକାର ଚେଷ୍ଟିତ ଅଛନ୍ତି। ଆଉ ସେଥିପାଇଁ ପିଲାମାନଙ୍କ ମଧ୍ୟରେ ସଚେତନତା କାର୍ଯ୍ୟକ୍ରମ କରିବା ପାଇଁ ଏ କାର୍ଯ୍ୟକ୍ରମ ଆୟୋଜିତ ହେଉଛି। ତ ଆମେ ଦେଖୁଛୁ ବିଭିନ୍ନ ସମୟରେ ରାସ୍ତାରେ ହେଲମେଟ ନ ଲଗେଇ, ମଦ ଖାଇକି ଏବଂ ରାସ୍ତାର ନିୟମକୁ ନ ମାନି ବିଭିନ୍ନ ସମୟରେ ଯାନବାହନ ଯାତାୟାତ କରାଯାଉଛି। ଭାରତ ହେଉଛି ଏକ ଜନବହୁଳ ରାଷ୍ଟ୍ର, ଯେହେତୁ ଏଠି ଜନସଂଖ୍ୟା ଅଧିକ ଆଉ ଏଠି ଲୋକମାନେ ମଧ୍ୟ ଅନ୍ୟ ଦେଶ ତୁଳନାରେ ଅନାଗ୍ରସର ଶିକ୍ଷା କ୍ଷେତ୍ରରେ, ସେଥିପାଇଁ ଏମାନଙ୍କ ନିକଟରେ ସଚେତନତାର ଅଭାବ, ରାସ୍ତାରେ କିଭଳି ଭାବରେ ଗମନାଗମନ କରିବେ। ଆଉ ସେଇଥିପାଇଁ ଆମ ପିଲାମାନଙ୍କୁ ଏହି ବାବଦରେ ସଚେତନ କରାଯାଉଛି, ଯାହାଫଳରେ କି ସେମାନେ ରାସ୍ତାର ନିୟମ ମାନିବେ ଏବଂ ଲୋକମାନଙ୍କୁ ସଚେତନ କରିବେ ଏବଂ ରାସ୍ତାର ଯେଉଁ ଆକ୍ସିଡେଣ୍ଟ ହେଉଛି ତାକୁ ରୋକିବା ପାଇଁ ଚେଷ୍ଟା କରିବେ। ଧନ୍ୟବାଦ। ବାହାନଗରରୁ କାର୍ତ୍ତିକ ପୁଥାଳଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।